ଆଣିବି 10ଟା ହେଲେ 1270 ଟଙ୍କା। ତାପରେ ଆଉ ଗୋଟେ କ'ଣ ଆଣିବି, ହଁ ଏଡ଼ିସନ୍ ଆଣିବି ଦୁଇଟା ହେଲେ 120 240 ଟଙ୍କା। ଏଇ ଶଳା ପୁରା ଯାହା ହେଉଛନ୍ତି ମାନେ ସଫଳ ଯଦି ସରିଯାଉଛି ଗେଜରେ ହେଉଛନ୍ତି, ସଫଳ ଯଦି ଡବାରେ ମୁଁ ପଶିବି ଶଳା ମୋତେ ବି କେତେବେଳେ ଶଳା ଖାଇଦେବି ଯାଉଛି। ଲାଭ ତ ଯାହା ହେଉଛି ପଶେଇ ଉଠି ଦେଉନାହାନ୍ତି। ତାପରେ ଆସିବ ରକେଟ୍ ଖଇନି, ଆଉ ଗୋଟେ କ'ଣ ହିନ୍ଦୁସ୍ତାନ ଖଇନି। ଓହୋ କି ବଡ଼ ହଉଛି ଦୋକାନ ବାବୁ। ହଁ ଟିକେ ଚିକେନ ଅଧ କିଲୋ ଘିନିକି ଆଇଲି, ଟିକେ ଚିକେନ ତରକାରୀ ହବ ତ, ଆଉ ରୁଟି ଦିପଟ ହବ, ଆଉ ଟିକେ ଗରମ ମସଲା ଅଛି କି? ଆଉ ଗୋଟେ ଗରମ ମସଲା ଦେଲେ ଗୋଟେ। କ'ଣ ଗରମ ମସଲା ଦେଇ ରଖୁଛ? ନିଅ ଗରମ ମସଲା ଦେଇ ନିଅ ଗରମ ମସଲା। କ'ଣ ଗରମ ନାହିଁ ପୁରା, ପୁରା ଥଣ୍ଡା ହେଇଛି, କ'ଣ ହିମାଳୟ ହେଇଛି, ଗରମ ମସଲା ଦଉନ ମତେ। ସେଇ ପୁରା ଗରମ ମସଲା ମୋତେ ମାଗିଲାଟି। ଗରମ ମସଲା ପୁରା ସେଇ ଚିକେନ କରିବ କହୁଛଟି? ହଁ ସେ ଗରମ ମସଲା ଅଛି। ଦେଖୁନ ମୂର୍ଖଙ୍କ ଭଳିଆ କ'ଣ କଥା ଯେତେବେଳେ ଲେଖା ହେଇଛି ଗରମ ମସଲା। କ'ଣ ହେଲା, ମୁଁ ଯେତେବେଳେ ଚିକେନ ଖାଏ ଗରମ ଲାଗେ, ଇଏ ତ କ'ଣ ବରଫ ଭଳିଆ ଲାଗୁଛି, ଥଣ୍ଡା ହାତ ମାଇଲା ଥଣ୍ଡା ଲାଗୁଛି, ଆଉ ମତେ କହୁଛ ସେଇଗୁଡ଼ା ଗରମ ମସଲା। ଆରେ ବାବୁ, ସେ ପ୍ରକୃତିରେ ଗରମ ମସଲା ସେଥିରେ ଲେଖା ହେଇଛି ଗରମ ମସଲା। କାହିଁକି ତୁ ମୋ ମୁଣ୍ଡ ଖାଉଛୁ 2.5 ଦିନ ଜୀବନ? କାହିଁକି ତୁ ମୋ ମୁଣ୍ଡଟା ଟେନସନ କରୁଛୁ ଏତେ କହିବୁ ଟିକେ? କ'ଣ କହିଲ 2.5 ଦିନ ଜୀବନ? ମୁଁ କେତେ ଆରମ୍ଭ କରିଛି, ଧାନ କଟାଇ ସେଠି ପଡ଼ିଛି, ସେଠି କୋଶଳା ବିଲ, ସେଠି ବାଇଗଣ କିଆରି ଆଜି ହାଟୁ ନେଇଥିଲି ବାଇଗଣ ତୋଳିକି, ଆଉ କେତେ ସଂସ୍ଥା କରିଛି। ତାହେଲେ ଗୋଟେ କଥା କରିବି, ସବୁ ନେଇ ତାହେଲେ ବ୍ୟାଙ୍କଠୁ ଆଣିକି ଉଠେଇକି ଘରେ ଦେଇଦେଇ ଯିବି। ଆଉ କ'ଣ କହିବ ସେ ବାବାକୁ? ଆଉ ତୁ ତାକୁ କ'ଣ କହୁଛି, ସେ କ'ଣ ବୁଝୁଛି ଦେଖିଲ?